ହରେ କୃଷ୍ଣା, ରାଧେ ରାଧେ। ଆଜି ଆମେ ଦୁଇ ପ୍ରାଣୀ ବାହାରିଲୁ ଟିକେ ବଜାରକୁ। ପ୍ରଥମାଷ୍ଟମୀ ଆସୁଛି ତ ବାବୁ ଆମର କିଛି କିଣାକିଣି କରିବେ ଆଉ ମୁଁ ତ ଖାଲି ଖାଇବି। ଆଉ ବଜାରକୁ ପଶୁ ପଶୁ ପ୍ରଥମେ ମୋମୋ ଆଡ଼େ ଟିକେ ନଜରଟି ପଡ଼ିଗଲା। ଆଉ କ'ଣ ସେଠି ଅଟକିଲି? ଗୋଟେ ଡିଆଁରେ ପୁରା ମୋମୋ ଦୋକାନରେ ପହଞ୍ଚିଗଲି। ମୋମୋ ଟିକେ ଖାଇବା ପରେ ପୁଣି ଦି ଜଣ ଚାଲିଗଲୁ ଭି ମାର୍ଟକୁ। ସେଠି ପହଞ୍ଚୁ ପହଞ୍ଚୁ ସ୍ୱାମୀ ତାଙ୍କର ଲାଗିଗଲେ ଡ୍ରେସ୍ ଦେଖିବାରେ। ମୋର ତ କିଛି ନବାର ନାହିଁ, ମୁଁ କାହିଁକି ସେଠି ଠିଆ ହେଇ ଦେଖୁଥିବି? ସେଥିପାଇଁ ଆଇନା ଆଗରେ ଯାଇକି ଟିକେ ଷ୍ଟାଇଲ୍ ମାରି ଦେଉଥିଲି। ଫାଇନାଲି ସ୍ୱାମୀଙ୍କର ଯାହା ସପିଂ କରିବାର ଥିଲା ସରିଗଲା ଆଉ ସେ ବିଲ୍ ପେମେଣ୍ଟ କରିକି ଆମେ ଚାଲିଗଲୁ ଘରକୁ। ବାଟରେ ଆସିଲା ବେଳେ ସ୍ୱାମୀଙ୍କୁ କହିଲି, ତମେ ତମର ସପିଂ କରିଦେଲ ଆଉ ମତେ ମୋମୋ ଟିକେ ଖୁଆଇ ଭଣ୍ଡେଇ ଦେଲ। ହେଲେ ନିସ୍ୱାର୍ଥପର ସ୍ୱାମୀ ମୋର କହିଲେ, ଚିନ୍ତା କର ନାହିଁ, ଆଜି ତୁମର ମନପସନ୍ଦର ଖାଇବା ନେଇକି ଘରକୁ ଯିବା। ତମକୁ ଆଉ ରୋଷେଇ କରିବା ପାଇଁ ପଡ଼ିବନି ଆଉ ମନପସନ୍ଦର ଖାଇବା ବି ଖାଇବ। ଏ କଥା ଶୁଣି ମୁଁ ତ ପୁରା ଖୁସିରେ ଡେଇଁଲି। ଆଉ ହୋଟେଲରୁ ମୋ ପସନ୍ଦର ନାନ ଆଉ ଛତୁ ନେଇ ଘରକୁ ଚାଲି ଆସିଲୁ ଆଉ ବଢ଼ା କୁଢ଼ା କରି ମନ ଆନନ୍ଦରେ ମିଶିକି ଖାଇଲୁ। ଆଜିର ବ୍ଲଗଟି ଏଇଠି ଏଣ୍ଡ କରୁଛି। ଦେଖା ହବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।